ଗାଁ ଗହଳିରେ ଦେଖିବେ ଯେତେବେଳେ ଆମର ବର୍ଷକୁ ଥରେ ଲେଖେ ଡ୍ରାମା ହୁଏ ସେ ଯାତ୍ରାରେ ଗାଁ ପିଲା ସବୁ ମିଶିଥିବେ। ତାର କିଛିଟା ସିନ୍ କହୁଛି। ଗାଁ ଗହଳିରେ ଯାତ୍ରା ହେଲାବେଳେ ସନ୍ଧ୍ୟାବେଳେ ଦେଖିବ ସେ ଗନ୍ଥା ଗମଳ ସବୁ ଟେକି ଟେକି ନେଇକି ପଳେଇ ଯାଇଥିବେ ବସିକି ସବୁ ପକେଇକି ବସେଇବେ ଆମ ପାଇଁ ଆଗରେ ଜାଗା ରଖିଥିବୁ ରେ ସେ କହି ଆମ ପାଇଁ ଷ୍ଟେଜ ସାମ୍ନାରେ ଜାଗା ରଖିଥିବୁ ରେ ଆଗୁଆ ଯାଇକି ପକେଇ ଦେଇଥିବେ। ମୁଁ ନିଜେ ଅନୁଭବୀ ପିଲାମାନେ ସବୁ ସନ୍ଧ୍ୟାବେଳୁ ଯାଇକି ଆଗରୁ ଜାଗା ସବୁ ବୁକିଂ କରିଦେଇଥିବେ। ଷ୍ଟେଜ ସାଇଡ଼ରେ ବସିକି ଯିଏ ଆମର ମାଇକ୍ ଟେଷ୍ଟିଂ କରୁଥିବ ସିଏ ଆମର ସନ୍ଧ୍ୟାବେଳୁ ଗୋଟେ ଆନାଉନ୍ସ କରି ଚାଲିଥିବ ଇକୋ ପକେଇକି ହେଇ ଭାଇନା ହେଇ ଭାଇନା ହେଇ ଭାଇନା ହେଇ ଭାଇନା ଯେମିତି ଜଣକୁ ମାନେ କାଲ ବଧିର ଦୋଷ ହେଇଛି ଥରଟେ ଗଲେ ସେ 32 ଥର ହେଇ ଭାଇନା ହେଇ ଭାଇନା ହେଇ ଭାଇନା ୟାଡ଼େ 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 ଗନ୍ଥା କମଳ ନେଇ ଦୌଡ଼ି ଆସ ଦୌଡ଼ି ଆସ ଦୌଡ଼ି ଆସ ଦୌଡ଼ି ଆସ ଆଜିର ସୁପର ହିଟ୍ ନାଟକ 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 ତା ଜୀବଟା ଲେଉଟି ଯାଇଥିବ ବରସା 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 ଭାଙ୍ଗିଲା ବସା ଆଉ କିଛି ଭାଙ୍ଗି ପାଇଲାନି ସେ ବସାଟାକୁ ଭାଙ୍ଗିଦେଲା। ଇଏ ହେଉଛି ଗୋଟେ କଥା। ଦୁଃଖ ସିନି ପଡ଼ିବ ଯାତ୍ରା ଭିତରେ କିଛି ଜଣ ସ୍ତ୍ରୀ ଲୋକ ଦେଖିବେ ସେମାନଙ୍କର ଏକ୍ସପ୍ରେସନ୍ କେମିତି ଥିବ। ଯେଉଁମାନେ ଯାତ୍ରାରେ ନାଟକ କରୁଥିବେ ସେମାନେ ଆଖିରେ ଅମୃତ ଜଲେଇକି କାନ୍ଦୁଥିବେ ମାନେ ଓଟାରି ହେଇକି କାନ୍ଦୁଥିବେ ସତ ତାଙ୍କର ଯେମିତି ହାର୍ଟ ଷ୍ଟ୍ରୋକ୍ ହେଇଯିବ। ଆଉ ଗାଁର ବୋହୂମାନେ ଦେଖିବେ ସେମାନେ ଏତିକି ଓଢ଼ଣା ପକେଇ ବଇଥିବେ ଘର ଲୋକଙ୍କ ମଝିରେ ବଇଥିବେ ଓଢ଼ଣା ପକେଇ ବଇଥିବେ ସେମାନେ ଯାତ୍ରାକୁ କେନ୍ ଦେଖୁଥିବେ ତମ୍ବୁ ଭିତରେ ଅନେଇଲା ଭଳିଆ ଦେଖୁଥିବେ। ଇଏ ହେଉଛି ଆମର ଗୋଟେ ପ୍ରକାର ସିଚୁଏସନ୍। ଆଉ ଜଣେ ଜଣେ ବୁଢ଼ା ଲୋକ ପୁରା ସେ ବସି ପଡ଼ିଥିବେ ଠେକା ଗୋଟେ ଭିଡ଼ି ଦେଇଥିବେ କମ୍ବଳ ଘୋଡ଼େଇ ପଡ଼ିଥିବେ ପାଟି ଖୋଲି ଯାଇଥିବ ସେ ପାଟି ଭିତରେ ମହୁମାଛି ସବୁ ମାଛି ପଶିଯିବେ ଯାଇକି ମଶା ସବୁ। ଇଏ ଆମର ଗୋଟେ ପ୍ରକାର ସିଚୁଏସନ୍। ଆଉ ଆମର ଛୋଟ ପିଲାମାନଙ୍କର କଥା ନ କହିଲେ ଆହୁରି ବଢ଼େ। ଛୋଟ ପିଲାମାନେ ତାଙ୍କର ତ ପୁରା ରଜ ମଉଜ ଗଲା ଆଉ ସେମାନେ ଯାତ୍ରା ଦେଖନ୍ତିନି ଯାତ୍ରା ଦେଖିବେ କମ ସିଏ ଆସିକିରି ଆଗ ସକାଳୁ ଧାଇଁଦ ପଡ଼ିକି ପଳେଇ ଆସିବେ ଏ ବୋଉ 20 ଟଙ୍କା ଦେଲୋ ଏ ଜେଜ 50 ଟଙ୍କା ଦେଲୋ ଝାଲମୁଢ଼ି ଖାଇବି କିଏ କହିବ ଗୁପଚୁପ ଖାଇବି କିଏ କହିବ ପାମ୍ପଡ଼ ଭଜା ଖାଇବି ପଳେଇ ଯାଇଥିବେ ଛକରେ ବସିକି ପାମ୍ପଡ଼ ଭଜା ଗୁପଚୁପ ସିଏ ତାଙ୍କର ଚଲେଇଥିବେ ଖାଲି ଧାଉଁଥିବେ ଏଠିକି ଆଉଥିବେ ଧାଉଁଥିବେ ଏଇଆ କରୁଥିବେ ଖାଲି। ତାପରେ ଯେମିତି ରାତି ଠିକ୍ 11ଟା ହେଇଯାଇଥିବ ଯାତ୍ରା ଆରମ୍ଭ ହଉ ହଉ ଏଠିକି ଚେଙ୍ଗଳ ସବୁ ଚିଟପଟାଙ୍ଗ ହେଇକି ଶୋଇଥିବେ। ଗାଁର ଏଇଟା ହେଉଛି ଯାତ୍ରା ହାଲତ। ଠିକ୍ ସେଇ ଟାଇମ୍କି କିଏ ଗୋଟେ ତମକୁ ଫୋନ୍ କରିବ ତମେ ଫୋନ୍ ନେଇକି ଯାଇଥିବ ଏଠି ମାଇକ୍ ସାଉଣ୍ଡ ଶୁଭୁଥିବ ତମକୁ ଶୁଭୁନଥିବ ଯେଉଁ ଲୋକଟା ତମକୁ ଫୋନ୍ କରିଥିବ ତାକୁ ଶୁଭୁଥିବ ତମଙ୍କର ଫୋନ୍ ରିସିଭ୍ କରିକି ହାଲୋ କଲ ତମେ ହାଲୋ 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 20 ଥର ହାଲୋ କଲା ସାଡ଼େ ସେ ବସିକି ପଡ଼ିଯାଇଥିବ ଆମକୁ ଶୁଭୁନି ଆମେ ଏଠି ଗୋଟେ ପାଟି କରୁଛୁ ସେ ସାଡ଼େ କହୁଥିବ ହାଲୋ ହାଲୋ ହଉଥିବ ଆମେ ଆଡ଼େ ହାଲୋ ହାଲୋ ହଉଥିବୁ ଏଦିକି ଗୋଟେ ପାଟି କରିକି କହୁଥିବୁ। ଇଏ ଗୋଟେ ପ୍ରକାର ସିଚୁଏସନ୍। ଆଉ କେଜଣ ଲୋକ ଦେଖିବେ ସିରିୟସଲି ସେ ପୁରା ପଶି ଯାଇଥିବେ ଯାତ୍ରା ଭିତରେ ଯେତେବେଳେ ହିରୋ ବାଡ଼ଉଥିବ ଭିଲିଆନକୁ ମାନେ ଏମାନେ ଏମିତି ହଉଥିବେ ହେଇଛି ଭଲ କି ମାତକୁ ଏମିତି ହଉଥିବେ ତାଙ୍କ ଭିତରେ ସତରେ ବାଡ଼ି ବେଟା ହଉନଥିବ ଇଏ ସତରେ ନିଜକୁ ବାଡ଼ି ଚାଲିଥିବ ଆଉ 5ଟା ଦେଖିକି ତାକୁ ଦେଖିକି ସିଏ ବେହୋସ ହେଇକି ପଡ଼ିଯାଇଥିବ। ଇଏ ହେଉଛି ଆମ ଗାଁରେ ଯାତ୍ରାର ସବୁ ଲୋକମାନଙ୍କର ସବୁ ହାଲତ।